ଭୁବନେଶ୍ୱର ବିବିଆଇ ଓ ଉପାରେ ବାର୍ ସିଲ୍ କୋଭିଡ୍ ନିୟମ ଉଲ୍ଲଙ୍ଘନ କରି ନାଚ ଗୀତରେ ମସଗୁଲ ଥିଲେ ନିଶାଡ଼ି। ରେଡ୍ ପାଇଁ ଯିବାବେଳେ ବିଏମ୍ସି ଓ ପୋଲିସ କର୍ମଚାରୀଙ୍କୁ ଲିଫ୍ଟରେ କରିଦେଇଥିଲେ ବନ୍ଦ। ଚନ୍ଦ୍ରଶେଖରପୁର ଥାନାର ବାର୍ ମ୍ୟାନେଜରଙ୍କ ସହିତ ଚାରି ଅଟକ। ବାଲେଶ୍ୱର ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ଘଟଣା। ଗିରଫ ପାଞ୍ଚ ଅଭିଯୁକ୍ତଙ୍କୁ ଆଜି ଜେରା କରିବ କ୍ରାଇମବ୍ରାଞ୍ଚ। ଏଡିଜିଙ୍କ ନେତୃତ୍ୱରେ ଗଠନ ହୋଇଛି ଟିମ୍। ସାତଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ବିଶିଷ୍ଟ ଓଡ଼ିଆ ସାହିତ୍ୟିକା ମନୋରମା ମହାପାତ୍ରଙ୍କ ପରଲୋକ। 87 ବର୍ଷରେ କଟକ ବଡ଼ ଡାକ୍ତରଖାନାରେ ଦେହାନ୍ତ। ବାର୍ଦ୍ଧକ୍ୟଜନିତ ରୋଗରେ ଥିଲେ ପୀଡ଼ିତ। ମନୋରମାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଓଡ଼ିଶା ମହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଦୁଇ ଦିନ ପ୍ରବଳ ବର୍ଷା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ ତଳିଆ ଅଞ୍ଚଳ ଜଳମଗ୍ନ ହେବା ଯୋଗୁଁ ଲୋକଙ୍କ ବଢ଼ୁଛି ଦୁର୍ଦ୍ଦଶା। ଆତଙ୍କୀଙ୍କୁ ପ୍ରଶ୍ରୟ ଦେବା ପଡ଼ିଲା ମହଙ୍ଗା। ବିଶ୍ୱରେ ପୁଣି ଲଜ୍ଜିତ ହେଲା ପାକିସ୍ତାନ। ମ୍ୟାଚ୍ ପୂର୍ବରୁ ଗସ୍ତ ବାତିଲ କଲା ନ୍ୟୁଜିଲାଣ୍ଡ କ୍ରିକେଟ୍ ଟିମ୍। ସୁରକ୍ଷା ଦୃଷ୍ଟିରୁ ନିଜ ଦେଶକୁ ଫେରିଗଲା ଦଳ। ଏବଂ ପକ୍ଷୀ ପ୍ରେମରେ ବାଲେଶ୍ୱର ସାରଙ୍ଗଡ଼ ଗାଁର ଅଭାବୀ ପରିବାର ପିଢ଼ି ପରେ ପିଢ଼ି ଯୋଗାଇ ଆସୁଛନ୍ତି ସୁରକ୍ଷା। 200 ବର୍ଷ ହେଲା ଗଛରେ ଆଶ୍ରୟ ନେଇଥିବା ହଜାର ହଜାର ବାଦୁଡ଼ିଙ୍କ ପାଇଁ ସାଜିଛନ୍ତି ପ୍ରକୃତ ବନ୍ଧୁ।